2025ରେ 5ଟି ରାଶିଙ୍କ ଉପରେ ରହିବ ଶନି ବୁଧଙ୍କ ଶୁଭଦୃଷ୍ଟି। ବଢ଼ିବ ବ୍ୟାଙ୍କ ବାଲାନ୍ସ, କିଣିବେ ନୂଆ ଗାଡ଼ି। ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଶନିଦେବ 2025 ମାର୍ଚ୍ଚ 29 ତାରିଖରେ କୁମ୍ଭରୁ ବାହାରି ମୀନ ରାଶିକୁ ଚଳନ କରିବେ, ଯେଉଁ ରାଶିରେ କି ଗ୍ରହମାନଙ୍କର ରାଜକୁମାର ବୁଧ ପୂର୍ବରୁ ବିରାଜମାନ ଅଛନ୍ତି। ଗୋଟିଏ ରାଶିରେ ଶନି ବୁଧଙ୍କ ଅପୂର୍ବ ମିଳନ ଦୁର୍ଲଭ ଯୋଗ ବା ଶନି ବୁଧ ୟୁତି ସୃଷ୍ଟି କରିଛି। ଜାତକରେ ଶନିଙ୍କ ଓ ବୁଧଙ୍କ ସ୍ଥିତି ମଜବୁତ ରହିଲେ ବ୍ୟକ୍ତି ଜୀବନରେ ଧନୀ ହେବା ସହିତ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା 2025ରେ କେଉଁ ରାଶିଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିରେ ଶନି ଓ ବୁଧଙ୍କ ଅପୂର୍ବ ମିଳନ ଏହି ରାଶି ପାଇଁ ବେଶ୍ ଲାଭଦାୟକ ରହିବ। ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେଉଁମାନେ ପୁଞ୍ଜି ବିନିଯୋଗ ପାଇଁ ଯୋଜନା କରୁଛନ୍ତି ସେମାନଙ୍କ ପାଇଁ ସମୟ ଶୁଭ ରହିବ। ଏହି ସମୟରେ ଜଣେ ବିଶେଷଜ୍ଞ ପରାମର୍ଶ ନେଇ ବିନିଯୋଗ କଲେ ଭଲ ରିଟର୍ଣ୍ଣ ପାଇବେ। ବ୍ୟବସାୟୀମାନେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପଦ ଉନ୍ନତି ମିଳିବା ସହ ଦରମା ବଢ଼ିବ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି ସେମାନଙ୍କୁ କୌଣସି ସଂସ୍ଥାରୁ ଭଲ ଚାକିରି ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ପରିବାର ଲୋକଙ୍କ ସମର୍ଥନ ପାଇବେ। ନୂଆ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପରିବାର ସହ ଭଲ ସମୟ ବିତାଇବେ। ପ୍ରେମୀମାନେ ନିଜ ସାଥୀଙ୍କ ସହିତ ରୋମାଣ୍ଟିକ୍ ଡେଟ୍ରେ ଯିବେ। ଦ୍ୱିତୀୟ ରାଶିଟି ହେଉଛି ମକର। ଶନିଦେବ ଓ ବୁଧଙ୍କ କୃପାରୁ ଏହି ରାଶିଙ୍କ ଭାଗ୍ୟ ଚମକିବ। ଆର୍ଥିକ ସ୍ଥିତି ମଜବୁତ ହେବ। ବ୍ୟବସାୟରେ ଅଗ୍ରଗତି କରିବେ। ଯେଉଁମାନେ ଦୀର୍ଘ ଦିନ ହେବ ବିଦେଶରେ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିଛନ୍ତି ସେମାନେ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସଫଳ ହେବେ। ବ୍ୟବସାୟରେ ଲାଗି ରହିଥିବା ସମସ୍ୟା ଦୂର ହେବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀ ଓ ସହକର୍ମୀଙ୍କ ସମର୍ଥନ ପାଇବେ। ଧାର କରଜ କରିଥିବା ଟଙ୍କାକୁ ଶୁଝିବାରେ ସଫଳ ହେବେ। ଦୀର୍ଘ ଦିନର ଆଶା ପୂରଣ ହେବ। ଏହି ସମୟ ମଧ୍ୟରେ ନୂତନ ଜମି ବା ଘର କିଣିବେ। ଘରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ପାଇଁ ସମୟ ଖାସ୍ ରହିବ। ଅବିବାହିତଙ୍କ ପାଇଁ ବିବାହର ଯୋଗ ଫିଟିବ। ନେକ୍ସଟ ରାଶିଟି ହେଉଛି କୁମ୍ଭ ରାଶି। ମୀନ ରାଶିରେ ଶନି ବୁଧଙ୍କ ୟୁତି ବା ଦୁର୍ଲଭ ସଂଯୋଗ ଏହି ରାଶି ପାଇଁ ବେଶ୍ ଫଳଦାୟକ ରହିବ। ବିଶେଷ କରି କ୍ୟାରିୟର ଦୃଷ୍ଟିକୋଣରୁ ସମୟ ଅନୁକୂଳ ରହିବ। ଯେଉଁମାନେ ବିଦେଶରେ ଉଚ୍ଚ ଶିକ୍ଷା ପାଇଁ ସ୍ୱପ୍ନ ଦେଖୁଛନ୍ତି ସେମାନଙ୍କ ଆଶା ପୂରଣ ହେବ। ସରକାରୀ ଚାକିରି ପାଇଁ ଆଶା ରଖିଥିବା ଆଶାୟୀଙ୍କ ଆଶା ପୂରଣ ହେବ। ବ୍ୟବସାୟୀମାନେ ବାଣିଜ୍ୟ ବ୍ୟବସାୟରେ ଭଲ ଦୁଇ ପଇସା ଲାଭ ପାଇବେ। ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସମର୍ଥ ହେବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ବଦଳାଇବାକୁ ଯୋଜନା କରୁଛନ୍ତି ସେମାନଙ୍କ ପାଇଁ ସମୟ ଶୁଭ ରହିବ। ଚେଷ୍ଟା ଜାରି ରଖନ୍ତୁ, ଶୁଭ ଫଳ ପାଇବେ। ଯୁକ୍ତି ତର୍କରୁ ଦୂରେଇ ରହିଲେ ଘରେ ଆନନ୍ଦର ବାତାବରଣ ଦେଖିବାକୁ ମିଳିବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ସିଂହ ରାଶି। ସିଂହ ରାଶିରେ ଶନି ବୁଧ ୟୁତି ଏହି ରାଶିର ଭାଗ୍ୟ ଉଦୟ କରିବ। 2025ରେ ସିଂହ ରାଶିର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ବିଶେଷ କରି ଚାକିରିରେ ସ୍ଥିରତା ଆସିବ। ଯେଉଁମାନେ ଆମଦାନୀ ରପ୍ତାନି ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବାଣିଜ୍ୟ ବ୍ୟବସାୟରେ ଅଧିକ ଲାଭ ବଢ଼ିବ। ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇବ। ବ୍ୟବସାୟିତ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇବାରେ ସଫଳ ହେବେ। ବିଦେଶ ଯାତ୍ରାର ଯୋଗ ରହିଛି। ପରିବାର ସହ ଦୂର ଯାତ୍ରା କରିବେ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଶେଷ ରାଶିଟି ହେଉଛି ମୀନ ରାଶି। ଶନି ବୁଧଙ୍କର ଦୁର୍ଲଭ ସଂଯୋଗ ମୀନ ରାଶି ପାଇଁ ଶୁଭଦାୟକ ପ୍ରମାଣିତ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ବାଣିଜ୍ୟ ବ୍ୟବସାୟରେ ଲାଭ ଦ୍ୱିଗୁଣିତ ମିଳିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ପାଇବେ।
ପଦୋନ୍ନତ ପାଇବେ। ପୁରୁଣା ବିନିଯୋଗରୁ ଲାଭ ପାଇବେ। ସେୟାର ମାର୍କେଟ ଓ ଲଟେରୀରୁ ପ୍ରଚୁର ଟଙ୍କା ରୋଜଗାର କରିବାରେ ସଫଳ ହେବେ। ରିଏଲ ଏଷ୍ଟେଟ୍ ବ୍ୟବସାୟରେ ଜଡ଼ିତ ଲୋକେ ନୂଆ ପ୍ରୋଜେକ୍ଟ ପାଇବେ, ଯେଉଁଥିରୁ ଅଧିକ କମିଶନ ପାଇବେ। କଳା, ସାହିତ୍ୟ, ସାମ୍ବାଦିକତା, ଅନଲାଇନ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ସମୟ ଖାସ୍ ରହିବ। ପରିବାରରେ ଖୁସିର ଲହରୀ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଧାର୍ମିକ କାର୍ଯ୍ୟକଳାପରେ ସମୟ ଅଧିକ ଅତିବାହିତ କରିବେ। ବନ୍ଧୁଗଣ, ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ଆମ ଚ୍ୟାନେଲର ନିଜସ୍ୱ ମତ ନୁହେଁ। ଜ୍ୟୋତିଷ ଶାସ୍ତ୍ର, ପଞ୍ଚାଙ୍ଗ, ପୁରାଣ ତଥ୍ୟରୁ ମିଳିଥିବା ସୂଚନା ଅନୁଯାୟୀ ଏହି ତଥ୍ୟ ପ୍ରଦାନ କରାଯାଇଛି। ବନ୍ଧୁଗଣ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।